My dear children, today I am going to teach your Odia subject ଯାହାର ନାମ ହେଉଛି ମୋ ଜୀବନର ଅଭୁଲା କଥା। ଲେଖକ ସତ୍ୟନାରାୟଣ ରାଜଗୁରୁ। ଏହି ଅଧ୍ୟାୟରେ ଲେଖକଙ୍କର ଗାନ୍ଧୀଜୀଙ୍କ ସହ କିପରି ସାକ୍ଷାତ ହୋଇଥିଲା ଏବଂ ଗାନ୍ଧୀଜୀଙ୍କ ଭାଷଣରେ ସେ କିପରି ଦେଶ ପ୍ରତି ଆକୃଷ୍ଟ ହୋଇ ଆସିଥିଲେ ତାହା ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ତେବେ ଆସ ଦେଖିବା। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶସାରା ବ୍ୟାପିଗଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିର ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ ଏବେ ଯେଉଁଠାରେ ମ୍ୟୁନିସିପାଲ ରିଡ଼ିଂ ରୁମ୍ ନିର୍ମିତ ହୋଇଛି ସଭା କରିବାକୁ ସ୍ଥିର କଲୁ। ହଜାର ହଜାର ଲୋକେ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ଲୋକଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲେ। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମହାତ୍ମାଙ୍କୁ ରଖି ସେ ଜନଗହଳି ଭିତର ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ମୁଁ ଠିକ୍ ତାଙ୍କର ପଛପଟେ ଚାଲିଥାଏ। ମୋ ସାଙ୍ଗକୁ ଆଉ 2 ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କ ପିଠି ଆଡ଼କୁ ଠେଲି ହୋଇଗଲି। ସେ ମୋ ଆଡ଼େ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ ତାହା ଆମେ ଜାଣିପାରିଲୁ ନାହିଁ। ସେହିଦିନ ସେ ଯେଉଁ ନାତିଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ରୋପଣ କଲେ ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲେ। ତେବେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କର ନାତିଦୀର୍ଘ ଭାଷଣରେ ଜାତୀୟତାର ବୀଜ ସେମାନଙ୍କ ହୃଦୟରେ ରୋପଣ କଲେ ଏବଂ ତାହା କାଳକ୍ରମେ ଅଙ୍କୁରିତ ହୋଇ ଆଶୀର୍ବାଦ ତୁଲ୍ୟ ସେମାନଙ୍କୁ ଯଥେଷ୍ଟ ପ୍ରଭାବିତ କଲା କହିଲେ ଚଳେ। ସଭାରୁ ଫେରିଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ସେହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ ମନୁଷ୍ୟର ଜ୍ଞାନ ଏବଂ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳ ଯାଏଁ ତୁମେ ଅପେକ୍ଷା କରିବା ଆବଶ୍ୟକ। ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଏବଂ ନିଜ ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ସେତେବେଳ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା ଏବଂ ଭାରତ ମାତା ମୋର ପିତାମହୀ କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କ ସେବା ମୋର କର୍ତ୍ତବ୍ୟ କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି। ତାକୁ ମୁଁ ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ସେତିକିବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟିଏ ଧରି ଆମ ନିକଟକୁ ଆସିଲା, ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ କିନ୍ତୁ ତାର ମୁହଁ ଅନାହାର କ୍ଳିଷ୍ଟ ଏବଂ ଶୁଷ୍କ। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ହେଲା। ପଚାରିଲି, ଘର ତୁମର କେଉଁଠି? ସେ କହିଲା, ଖଲିଗଡ଼। ମୁଁ ନା, ସେ ବ୍ରହ୍ମଚାରୀ ମୁହିଁ। ମୁଁ ବାପା ମା କିଏ ଅଛନ୍ତି? ସେ କହିଲା, ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ ମରିଗଲେ। ମୁଁ କହିଲି, ତାହେଲେ ଅନାଥ ଭିକାରୀ ତମ? ସେ 12 ବର୍ଷ। ମୁଁ କହିଲି, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ ତମେ ପାଠ ପଢ଼ିବ? ଏହା ଶୁଣି ତା ମୁହଁ ଉତ୍ଫୁଲ୍ଲ ଦେଖାଗଲା କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଁଇ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡ଼ୁ? ଏକଥା ଶୁଣି ମୁଁ ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି
पढ़ाइबा। जदि गोटे गरीब छात्र को मनीष कराइबा तेबे आमर बलिदान सार्थक हब। यह शुणी मोर संगी माने समस्ते उत्साहित हेले। किए बहीपत्र देला तो किए जामा लुगा तापाई आनीदेला। मु तार खियापियार बंदोबस्त करदेली राधाकांत मठर महंत को अनुरोध करी आउ तार दरमा पाई स्कॉलरशिप मध्य बंदोबस्त कली। एठारे कही रखिबा आवश्यक जे महाराजा को अनुग्रह ओडिया छात्र माने समस्ते अधा स्कूल फीस देइथांती। पुणी मेधावी गरीब छात्र मानकु स्कूल फीस देवा छाड़ होता है। एपरी गरीब छात्र मानकु फ्री स्कॉलरशिप देवा विषय जो छोट विचारक मंडली महाराजा गढ़ी से मोर नना थिले जड़े सभ्य। तांकु कही ब्रह्मचारी गोटे अवैतनिक स्थान जोगाड़ कली। यथा समय से स्कूल नाम लिखाइला और पढ़ा आरंभ करदेला। कठिन अर्ध व्यवसाय बल से अल्प काल मध्य तृतीय श्रेणी पास करथिला। सेतेबेलकु भारत में द्वितीय पृथ्वी महासमर पूर्वर गोटे गोटे इंडियन बाटालियन भारत प्रति अंचल गढ़ा नियम थाए। माद्राज प्रति जिलूर सुस्थ सबल लोक बाछि से नाम लिखाइबा कार्य चलता है। महाराजा उपरे भार दिगला गंजाम बालक मान बाछि युद्ध शिक्षा करने को पठाइबा। दिने कॉलेज गोटे विराट सभारे महाराजा भाषण दे आह्वान कले जो छात्र माने समर शिक्षा करने को इच्छा करती से माने छिड़ा हुंतु। मु तांको सरकार सुपारिश पत्र दे माद्राज पठाइदेवी। युद्धर नाम शुणी कहीं छात्र महाराजा आह्वान ने उत्तर देले नहीं। आमे समस्ते परस्पर मुह को चाह हेलु। सेति बेले देखागला टिके दूर रे गोटे गौरवर्ण सुस्थ बालक सबल बालक महाराजा आड़ को चाहे ठिया होइछि। से होछि ब्रह्मचारी मुही। आमे सबू हाहाकार कलु। पिलाटा क्लास रे भल पढ़ुला। आमर साथी हो जिते सब काम करुला आमर अनुगत हो रही। से आज युद्ध शिक्षा करने को जीव। महाराजा आनंद रे हसी हसी ताकू पाखक डाक नहीं सब कथा पचारे। परदिन गोटे सर्टिफिकेट दे ताकू माद्राज पठाइले। यार केते वर्ष पर पृथ्वी द्वितीय महासमर लगिला। मने पड़ुछि 1943 मसीह पुरी मु परलक्ष्मी मुंडी फेरुए। खर्दा स्टेशन में माद्राज मेल को मु अपेक्षा करि थाए। सेतेबेले गोटे स्पेशल मिलिटरी गाड़ी माद्राज आड़ू आसी खर्दारे पहुँचला। प्लाटफर्म रे मु छिड़ा होइछि। हठात से गाड़ीर गोटे स्वतंत्र बोगी जड़े साहेब ओह्लाई मो आड़ को आसिले। मु बाटरू टिके आड़े हो जाऊँगी। मोर हाथ दुईटी से धरी पकाई नमस्कार कले। मु अबाक ये किए मते काहींकी नमस्कार करछंती। मु आश्चर्य होई तांको मुह को चाहिए। मिलिटारी ड्रेस मंडित जड़े उच्च कर्मचारी से गोरा तक तक सुस्थ सबलकाय। से हेड खंडक बाहर करी स्पष्ट ओडिया रे कहले चिन्हि पारु नाहंती मु बरा आपणकर सेही ब्रह्मचारी मुई। आपणक करुणारू मु आज एही लेफ्टिनेंट पदवी रे नियुक्त होई पारछि। मु आश्चर्य हेली। सते जेपरी गोटे नगण्य भिकारी आज देश मातृकार सेवारे उच्चतम स्थान अधिकार करछि। मो मनरे टिके गर्व संचार हैला। सते से दिन मोर उद्यम जोगु जो पिलाटी स्कूल नाम लिखाई पारथिला आज से भाग्य बल केते उच्च को उठी पारछि। तेणु सुविधा एवं पारिपार्श्विक अवस्था ही मनुष्य को उच्च किंबा नीच करिथाए। तो पिला माने तमे घरे यही विषयटी को भल भाव पढ़ एवं कौन सी असुविधा हेले मते पचारिब। धन्यवाद।